आज गोटे जिन मामा आने नहीं माँ कहले पटे तो बापा पैसा बोलचे दर्पण कोड रखे सभी घरे होती हमें नहीं सही मैंने जैसे जगन्नाथ मुआरे आम यूट्यूब चैनल जितेश पेरेंटू सामने आपमि आप जगन्नाथ दया आप बहुत भल था सामने मुझे भल अच्छी आज सामने जानी तो अष्टपहरी ठाकुर केमी फुल सचुं पड़ी जाऊँ गोटे जान मामा ये मेन गेट रे फुल घरे फुल धर देखते मामा ये मेन गेट फुल धर दिया भी देना ये भी देला फुल एठी भी सामने मेन गेट तीन फुल कैमरा रखती जय श्री जगन्नाथ मोर पूजा पूजा सरीगला पलि आसले आ गोटे जिन सांग मैंने सेयार करी आपने कहे ये आज सेविंग होती आग लुकड़ा तक केमी देखा आज लुकटा केमी देखा कहे टी कहते मत आज लुकड़ा भल देखा भल से काटी तो केमी देखा कौन देखा विष पूरा काटी दे पूरा पूरी बढ़ी जाऊँ जल्दी जल्दी काटी बढ़ीगला बोले जो छोट कर दो पैसा नहीं पैसा नहीं बारंबार पान खाया पैसा अच्छी डेली 30 टकर पान सांग मैंने जय श्री जगन्नाथ मुझे ड्यूटी आसी गाधे पाधे सारे आज आम गाँव अष्टपहर चलती चलतु जा अष्टपहर टे बुल बुलिक आसवा कौन काटिच छुई भजा ना कौन तुम जाऊ अष्टपहर बुल हाँ तरकारी ये बाट जाती नहीं याड अच्छी हाँ नहीं तो जेलिटर बेल्टर किसी पड़ ना नहीं तो किसी चल ना हाँ अच्छी भारी बुलिए भल लगे बड़ माँ डाली कर डाली गुटली पे सीटा पकड़ हाँ डाल मैंने गुटली पे सीटा पकड़ ये सीटा ये कदली यार देखा ठीक से भाड़ा कल पकड़ जाओ
ବଡ଼ ବଡ଼ କରୁ ମୋଟା ମୋଟା ଖାଆନ୍ତୁ କରିଛନ୍ତି ଖାଆନ୍ତୁ ଏତେ କଷ୍ଟ ଏବେ ଯେଉଁ ଚକଡ଼ି ଥିଲେ ଦଉନ ଖାଇଲେ ମୁଁ 2-3ଟା ଚାର ପକେଇ ଚାରିଟା ରୁଟି ଥିଲା ଅଛି ଖାଇଲି ଖାଇବି ଛୁଇଁ ଆଳୁ ଭଜା ଟମାଟୋ ବସେଇଦେଲି ଆଉ ଗୋଟେ ଜିନିଷ ଥିଲା ଆଣିବା ପାଇଁ ଆଜି ଗୋଟେ ଜିନିଷ ମୋ ମାମା ଆଣିବାକୁ ଯାଉଛି ଏଠି ନାଇଁ ମା ଏଠି କହିଲେ ଏପଟେ ମାଡ଼ି ଯାଇଛି ସବୁ ହେଇଯିବେ ଲଟି ନା ଆରେ ଏଠି ଏଇଠି ଆରେ ଏଇଠି ଫୁଲ ହେଇଛି ମୋ ଜଂସନ ତାକୁ ବିରୁଡ଼ି ଏଇଠି ଅଛନ୍ତି ଆମ ସେଇଠି ବିରୁଡ଼ି ଅଛି ହେଇରେ ଏଇ ସତରେ ଆମେ ବିରୁଡ଼ି ବିଲି ଆସିଲି ଭାରି মই বিরুড়ি ওমে নাইলা ওমে রাগ রাগ বলে রাগ टूटी गला ना कुछ काम ही नहीं तुम्हारा मजा आ गया I love you, baby. I love you, baby. Smile. स्टाइल ଆମ ଝିଅର ହସ ଦେଖ ଦେଖ ଆମ ଝିଅର ହସ ହେଇଟା ଝିଅ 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 I love you. I love you I love you. କଖାରୁ ପତ୍ର ମୋତେ ଦେଉଛ Yes. I love you ଆମର ଏଥିରେ ପଇସା ପଡେ ନା ଆମର ପଇସା ପଡେ ନା ଦିଟା ଲାଇନ ଲାଇନ ଆସିବ ପୁଣି କାଟି ଦେବେ ପୁଣି କରିବୁ ନହେଲେ ଚାର୍ଜ ଲଗେଇଦେବା ଆମର ଦିଟା ବାପା ଚାର୍ଜର କାଢିବୁ ଗୋଟେ ପିନାଳି ଏଠି ଲଗେଇଦେ ପୁଣି ଦିଟା ସାଦିଟା ଆସିବ ଲାଇନ होला ବିଲ୍ ନବା କହିଥିଲେ ଦିଟା ସାଦିଟା ଆସିବ ଆମର ତେଳ ଆସିନାବି ଆମେ ଆମର ନେଇଯାଇଛି ବିଲ୍ ମୋଟା ହେଇକି ଟୋକାଟେ ଆସେନି ମୋଟା ହେଇକି ଟୋକାଟେ ଆସେନି ବିଲ୍ ତମ ପଟେ କେମିତି ଆଡେ ମାର ଜାଣିଛି କଳା ହେଇକି ମୋଟା ହେଇକି କଳା ମଞ୍ଜିରେ ବିକି ଯାଇଥିଲା ଟୋକାଟେ ବିଲ୍ ଦାଢ଼ି ଫାଡ଼ି ଥିବ ତ ନା ଦାଢ଼ି ହେଇଛି କେତେ ଗୁଣା ଏମିତି ବୁରା ଥିବ ଆଇଲା ବାପା ମୋବାଇଲ ଆମ ଚାର୍ଜ ଲଗେଇଦଉ ତା ଫୁଲ ଫୁଲ କେତେ ପକେଇଦବା ଭଲ ଆମର କମେଇବାକୁ ରୋଷେଇ କରିବି ଆଉ ବେର କଣ ଖରାରେ ଛାଡ଼େ କୁଆଡେ ଏଇ ହେଉଛି ବା ଦିନ ରାତି ଦୁଇ ଟାଇମ୍ ହେଉଛି ବା ତୁ ତାହେଲେ ମୋତେ ମାଛରେ ଖାଇବୁ ନା ଆଜି ଆମର ରୋଷେଇ କରିବୁ ରାତିରେ ମୁଁ ଯିବି ବାଢ଼ାବୁଢ଼ି କରି ରାତିରେ ଦିନରେ ବାଢ଼ାବୁଢ଼ି କଲେ ଝାଳ ଫଳ ବୋହିବ Oh my God. ହଉ ତ ଖାଇଦିଅ ମୁଁ ମୋର ଯିବି ବାଢ଼ାବୁଢ଼ି କରିବି ଦୁଇ ଟାଇମ୍ ଖାଇବି ମୋର କିନ୍ତୁ ଭାଇ ଲେଟ୍ରେ ଆସିବି ମୋତେ କହିଲେ ମୋର ଦାନା କାହାକୁ ଦେଲେ ନା ହଁ ରୋଷେଇ ବାଲାକୁ ରୋଷେଇ କାହାକୁ ଦେଇନା ଦେଇଦେବା ନାଇଁ ଜେମିନେଟର ଆର ବର୍ଷ ଯିଏ ହେଇଥିଲେ ସେଇ ତୁ ମୋବାଇଲ ଆଣିଲେ ଚନ୍ଦନ ନେଇ ପଳେଇଛି ନା ଆମେ ଘରେ ପିଠା ଚନ୍ଦନ ତମେ କହିଲେ ଫୁଲ ସବୁଦିନ କହିବାକୁ ଆସିଲେ ମୋ ପାଇଁ ଦୁଇଟା ରଖିବ ଏଇଠୁ ଧର ମୁଣ୍ଡଠୁ ଧର ଆରେ ଚିପି ଦେବ ନା କଣ ଦେବେ ଆରେ ଏଠୁ ଏଗଟି ହେଇଟା ସିଝେଇ ଦେଇକି କଖାରୁ ବାଇଗଣ ଆଳୁ ଆଉ ହଁ ଆଳୁ ବାଇଗଣ କଖାରୁ ଆଉ ସାରୁ ଟିକେ ପକେଇ ତାକୁ ସିଝେଇ ଦେଇଛି ଶାଗକୁ କାଟିକି ରଖିଦେଇଛି ପରିବା ସିଝିଗଲେ ଶାଗକୁ ପକେଇଦେବୁ ଆଉ ତ ସାଙ୍ଗମାନେ ଆମେ ଆମର ତ ଅଷ୍ଟପ୍ରହରୀ ହେଉଥିଲା ଆମେ ଯାଇଥିଲୁ ଅଷ୍ଟପ୍ରହରୀ ବଢ଼ିଲା ତ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲୁ ଆଉ ଖାଇଯିବା କଥା ଏବେ କିନ୍ତୁ ଖାଇବା ପାଇଁ ଯିବୁନି କାହିଁକିନା ପାର୍ସଲ୍ ପଠାଇ ଦେଇଛନ୍ତି ଦେଖିବୁ କ'ଣ ପାର୍ସଲ୍ ଦେଇଛନ୍ତି ଆମର ଦେଇ ପଠାଇ ଦେଇଛି ଭାତ ଘର ଭାତ ଡାଲମା ଇଏ କରିଦେବା ମାନେ ଗାଢ଼ କରିକି ଦେଲା ଖାଲି
ଏଇଠି କାଇଁ ଦେଖିବୁ ତା କ'ଣ କରୁଛୁ ଆରେ ତଳ ଆଳୁ ଇଏ ଏଥର କହିଲା ତ ଇଏ ଏଥର ଭଲ ଖାଇବା ଦେବି ତ ଆଉ କ'ଣ ଯେ ବିନୁଆ ହେରିକା ବିନୁଆ ବାଇ ନାହିଁ ବୁଲୁଛି ଯେମିତି ହନୁମାନ ସେମାନେ ଭାତ ଡାଲମା କ୍ଷୀରି ଖଟା ଖାଲି ଦେଇଥାନ୍ତେ ନା ପୋଟଳ ପନିର କ୍ଷୀରିଟା ଏଇଟା କାଇଁ କରୁଛ ଖାଇଥିଲେ କାଢ଼ିବନି ରଖିଥାଅ ଟିଫିନ୍ ନାନୀ ଯେହେତୁ ଖାଇବେନି ଖଟା ତାଙ୍କର ସ୍କିପ୍ ଆଉ ଖାଇବି ରୁହ ଆମର ଭିଡ଼ିଓ ଚାଲିଛି କ'ଣ କ'ଣ ଖାଇବା ଇଏ ହେଲା କ୍ଷୀରିଟା ଠିକ୍ ଅଛି ଠିକ୍ ଅଛି ଷ୍ଟାର୍ଟ କରିକି କୁହ କେମିତି ଲାଗୁଛି ଆଗ ହେଇଯିବ Sure. ଟିକେ ସେ ସାଇଡ଼୍ରେ ଟିକେ ଥୋଇ ଦିଅ ପକାଇଦେବା ଖାଇସାରିଲେ କିଏ ଯାଉଛି ପଦାକୁ ଫୋପାଡ଼ି ଦିଅ ଟିକେ ନାନୀ ଆମର ନେଇକିନି ଗଲେ ପଦାରେ ଫୋପାଡ଼ିବାକୁ ଆଉ ଆଇଛି ସେଠି ବାଟରୁ ନା କୋଉଠି ଆଶା ରଖ ନାହିଁ ମୋ ପେଟ କାମୁଡ଼ି ନ ପକେଇ ଖାଇବା ଟିକେ କେମିତି ଟେଷ୍ଟ ହେଇଛି ମୋତେ କୁହ ଦେଇଦିଅ ଲୁଣ ନେବ ଟେଷ୍ଟ ଠିକ୍ ଅଛି ହଁ ମୁଁ ଏଥର କାଢ଼େ ଖାଇବା ଆଉ